ହ୍ୟାଲୋ, ହାଏ, ନମସ୍କାର। ମୁଁ ଅଜିତ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବା ପାଇଁ ଚାହେଁ। ଦର୍ଶକ ବନ୍ଧୁ, ଉପରବାଲାର ଖେଳ ଭାରି ନିଆରା। ଯିଏ ବୁଝିପାରିଛି ସେ ଠିକ୍ ଜାଣିପାରିଛି, ଆଉ ଯିଏ ବୁଝିପାରିନି ତାକୁ ଖୋଜିବା ପାଇଁ ବି ଚାହୁଁଛି। ମୁଁ କହିବାକୁ ଚାହେଁ ଦର୍ଶକ ବନ୍ଧୁ, ଇତିହାସ, ଉପରବାଲାର ଇତିହାସକୁ ନା କେହି ପଢ଼ିପାରିଛି, ନା ଭୌଗୋଳିକ କାରଣକୁ ଖୋଜିପାରିଛି, ନା ବିଜ୍ଞାନକୁ ନେଇକି କିଏ ଗବେଷଣା କରିପାରିଛି, ନା ତା ଗଣିତର ପରିମିତିକୁ ସେ ଠିକ୍ ବୁଝିପାରିଛି। ମୁଁ କହିବାକୁ ଚାହେଁ ଦର୍ଶକ ବନ୍ଧୁ, ଦିନେ ଗୋଟିଏ ଲୋକ ଛୋଟିଆ ଜମି ନେଇ ଚାଷବାସ କରୁଥିଲେ। ସେ ଜମିରେ ସିଏ ଫସଲ କରୁଥିଲେ। ସେ ବିଭିନ୍ନ ପ୍ରକାର ଫଳ, ବିଭିନ୍ନ ପ୍ରକାର ଫଳ, ପନିପରିବା ଗଛ ଲଗେଇଥିଲେ। ତା ଭିତରୁ ଥିଲା ଆମ୍ବ ଗଛ। ସେ ଆମ୍ବ ଗଛରେ ସୁନ୍ଦର ସୁନ୍ଦର ଆମ୍ବ ହେଇଥିଲା। ସେ ଆମ୍ବ ପାଚି ଯାଇଥିଲା, ବହୁତ ଭଲ ଦେଖାଯାଉଥିଲା। ତାକୁ ଦେଖିଲା କିଏ? ଗୋଟିଏ ବାହାରେ ଥିବା ଲୋକ। ସେ ଆମ୍ବ, ସୁନ୍ଦର ସୁନ୍ଦର ଆମ୍ବକୁ ପାଇବା ପାଇଁ ସେ ଚେଷ୍ଟା କଲା। ଆମ୍ବ ବଗିଚା ତାର ନୁହଁ, କିନ୍ତୁ ଚେଷ୍ଟା କଲା ଆଉ ଜଣେ ଆମ୍ବକୁ ଖାଇବା ପାଇଁ। ଦେଖିଲା କିଏ? ଏଇ ଲୋକ। ଏଇ ଲୋକର ସିଏ ଦେଖିଲା ତା ଆଖି। ଦେଖିଲା ପରେ ପସନ୍ଦ ଆସିଲା କାହାକୁ? ମୁଣ୍ଡକୁ। ତାପରେ ମୁଣ୍ଡ କହିଲା କଣ? ପାଦକୁ ଯିବା ପାଇଁ। ପାଦ ଗଲା। ପାରିବା ପାଇଁ କିଏ କହିଲା ନା ହାତକୁ କହିଲା। ହାତ କଣ କଲା? ଆମ୍ବ ପାରିଲା। ଖାଇଲା କିଏ? ପାଟି। ଗଲା କୋଉଠିକି? ପେଟକୁ। ମାଡ଼ ଖାଇଲା। ଦେଖିଲା ଯେତେବେଳେ ମାଲିକ, ମାଡ଼ ଖାଇଲା କିଏ? ପିଠି। ଲୁହ ଝରିଲା କାହାର? ଆଖିରୁ। ମୁଁ କହିବାର ଅର୍ଥ ହେଲା ବନ୍ଧୁ, ଯଦି ଦେଖିଥିଲା କିଏ? ଆଖି। ଲୁହ ଝରେଇଲା କିଏ? ସେଇ ଆଖି। ମୁଁ କହିବାର ଅର୍ଥ ହେଲା ଦର୍ଶକ ବନ୍ଧୁ, ଯଦି ନିଜର ଧନ ନୁହଁ, ପାପ ଅର୍ଜିତ ସମ୍ପତ୍ତି କେବେ ସ୍ଥାୟୀ ନୁହଁ। ଆଜି ପାପର ଉପାର୍ଜିତ ସମ୍ପତ୍ତି ଚିରସ୍ଥାୟୀ ହବ, ତାର କୌଣସି ମାନେ ବି ନୁହଁ। ଯଦି ମୋ କଥାଟା ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ଜରୁର କରିବେ, ସେୟାର ଜରୁର କରିବେ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବେ। ଯଦି ଆପଣ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏଇଭଳିଆ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ନୋଟିଫିକେସନ୍ ଅନ୍ କରି ଆପଣ ଏଇ ଭିଡ଼ିଓ ଜରୁର ଦେଖିପାରିବେ। ଧନ୍ୟବାଦ।